ନମସ୍କାର ସାଙ୍ଗମାନେ, ମୁଁ ପୁଷ୍ପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ବୁଲେଇ ନେବା ପାଇଁ ଯାଉଛି, ଯାହା ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣିଥିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ମୁଁ ଆଜି ଏମିତି ଜଣେ ଭଗବାନଙ୍କ ପାଖକୁ ଆପଣମାନଙ୍କୁ ନେଇଯିବାକୁ ଚାହୁଁଛି, ଯାହାକୁ କି ଆପଣମାନେ ଦେଖିଛନ୍ତି ବହୁତ ମେଡ଼ିକାଲ ମାନଙ୍କରେ ସେ ଋଷି ଭାବରେ ଥାଆନ୍ତି, କିନ୍ତୁ ଆମେ ଜାଣିପାରନ୍ତିନି ଯେ ଇଏ କେଉଁ ଭଗବାନ। ଭାରତର ବହୁତ ମେଡ଼ିକାଲରେ ଧନ୍ୱନ୍ତରୀ ଠାକୁରଙ୍କର ମୂର୍ତ୍ତି ଥାଏ। ଧନ୍ୱନ୍ତରୀ ଭଗବାନ କିଏ? ବହୁତ ଅଜବ ଘଟଣା ଯେ ଆମେ ଭାରତର ବହୁତ ଲୋକଙ୍କୁ ଏ ବିଷୟରେ ଜଣା ନାହିଁ। ଆମେ ଛୋଟବେଳୁ ଏ ଯାଏଁ ଦୀପାବଳିର ପୂର୍ବଦିନ ଧନତେରସ ଭାବରେ ପାଳନ କରନ୍ତି। ଧନତେରସର ମାନେ ହେଉଛି, ଧନ ମାନେ ହେଉଛି ସ୍ୱାସ୍ଥ୍ୟ ବା ଆମର ଅର୍ଥ, ଯାହାକି ହେଉଛି ଆମର ସ୍ୱାସ୍ଥ୍ୟ, ଆଉ ତେରସ ମାନେ ହେଉଛି ସୁସ୍ଥ। ତ ସୁସ୍ଥ ସ୍ୱାସ୍ଥ୍ୟକୁ ବୁଝାଏ, ଗୁଡ଼୍ ହେଲ୍ଥ। ତ ଏବେ ଜାଣିବା ସେ ଭଗବାନଙ୍କ ବିଷୟରେ, ମାନେ ସେ କିଏ କ'ଣ। ତ ଧନ୍ୱନ୍ତରୀ ଭଗବାନ ଯେ ସେ ହେଉଛନ୍ତି ଆମର, ଯେତେବେଳେ ସାଗର ମନ୍ଥନ ହେଇଥିଲା, ଶେଷନାଗକୁ ଗୋଟେ ପାର୍ଶ୍ୱରେ ରାକ୍ଷସମାନେ ଆଉ ଗୋଟେ ପାର୍ଶ୍ୱରେ ଭଗବାନ ମାନେ ଟାଣିଲେ, ସେ ସମୟରେ ବହୁତ କିଛି ଜିନିଷ ଆସିଥିଲା। ତା ଭିତରୁ ଯିଏ ଅମୃତ କଳସ ନେଇକି ସେଠିରୁ ବାହାରିଥିଲେ, ସେ ହେଉଛନ୍ତି ଧନ୍ୱନ୍ତରୀ ଭଗବାନ। ସେ ହେଉଛନ୍ତି ଅଧା ମଣିଷ ଆଉ ଅଧା ଭଗବାନ। ସେ ଦେଖିବାକୁ ବ୍ରହ୍ମାଙ୍କ ପରି। ମୁଁ ପ୍ରଥମେ ଯେତେବେଳେ ଦେଖିଥିଲି, ମୁଁ ଭାବୁଥିଲି ସେ ହେଉଛନ୍ତି ବ୍ରହ୍ମା ଠାକୁର, କିନ୍ତୁ ପରେ ଜାଣିବା ପାଇଁ ପାଇଥିଲି ଯେ ସେ ହେଉଛନ୍ତି ଡକ୍ଟର ଅଫ୍ ୱାର୍ଲଡ଼। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ମୁଁ ପ୍ରଥମେ କ୍ୟାମେରା ଧରିକି ଯେତେବେଳେ ଯାଇଥିଲି, ମୋତେ ଲାଗିଥିଲା ସେମାନେ କ୍ୟାମେରା ଆଲାଉ କରିବେନି ବୋଧେ, କିନ୍ତୁ ସେମାନେ ମୋତେ କ୍ୟାମେରା ଆଲାଉ କରିଥିଲେ। ତାପରେ ମୁଁ ଭିଡ଼ିଓ କରିଛି। ତ ଦେଖନ୍ତୁ ସେ ଭଗବାନଙ୍କୁ ଏଠି ଦେଖିପାରୁଥିବେ। ବେଶୀ ଭିଡ଼ ନାହିଁ, କାରଣ ମେଡ଼ିକାଲ ତା'ର ବାମ ପାର୍ଶ୍ୱରେ ଅଛି, ତ ବେଶୀ ଭିଡ଼ ଏଠି ହୁଏନି। ଆମ ହଷ୍ଟେଲ ଠାରୁ 15 ମିନିଟ୍ର ରାସ୍ତା। ତ ନନାଙ୍କୁ ବି ମୁଁ ମନ୍ଦାର ଫୁଲ ଯେହେତୁ ଧରିକି ଆସିଥିଲି, ତାଙ୍କୁ ପଚାରିଥିଲି ମନ୍ଦାର ଫୁଲ ପୂଜା ହୁଏ କି ନାହିଁ। ସେ କିନ୍ତୁ ମନ୍ଦାର ଫୁଲ ପୂଜା ଲାଗେ, କାରଣ ଏପଟ ସାଇଡ଼୍ରେ କେଉଁ ମାନେ କେଉଁ ଭଗବାନଙ୍କ ଠିକ୍ ସବୁ ଭଗବାନଙ୍କ ପାଖରେ ସବୁ ଫୁଲ ପୂଜା ପାଏନି ନା। କିନ୍ତୁ ମୋ ଫୁଲ ଭଗବାନଙ୍କ ପାଖରେ ଲାଗିଥିଲା, ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଇଏ ହେଉଛନ୍ତି ସେ ଭଗବାନ। ଦେଖନ୍ତୁ, ତାଙ୍କର ପୁରା ଭିଡ଼ିଓ ବନେଇକି ସେ ମୋତେ ଦେଇଛନ୍ତି। ଆଉ ମନ୍ଦିରର ଚାରିପାଖ କିଛି ଏମିତି ଥିଲା। ଆଉ ଏଠି ମାଉସୀ ପ୍ରସାଦ ଆମକୁ ଦେଇଥିଲେ। ପ୍ରସାଦ ଖାଇକି ପେଟ ପୁରିଗଲା। ଯେତେବେଳେ ବି ଭଗବାନଙ୍କ ପାଖରେ ଟିକେ ସମୟ ଅତିବାହିତ କଲେ ସମସ୍ତଙ୍କୁ ଶାନ୍ତି ମିଳେ, ତ ଏ ମନ୍ଦିରକୁ ଆସିପାରିବେ ଆମ ହଷ୍ଟେଲ ପାଖରେ। ଆଉ ଏଇ ପାଖରେ ଶନି ଗ୍ରହଙ୍କର ମୂର୍ତ୍ତି ରହିଛି। ସେ ବିଲ୍ଡିଂ ହେଉଛି ଗୋଟେ ମେଡ଼ିକାଲ, ସେଣ୍ଟ ପିଟର ମେଡ଼ିକାଲ college, ଯେଉଁମାନେ ଜାଣିଥିବେ। ତ ଏଇ ମନ୍ଦିରଟା ଏବେ 3 ମାସ ହେଲା ଉଦ୍ଘାଟନ କରାଯାଇଛି। ବହୁତ ଲୋକ ଜାଣିନଥିବେ, ତେଣୁ ମୁଁ ଏ ଭଗବାନଙ୍କ ବିଷୟରେ ଜଣେଇଦେଲି। ଯିଏ ବି ହସୁର ପାଖରେ ଅଛନ୍ତି, ଆସିକି ଏ ମନ୍ଦିରକୁ ଦର୍ଶନ କରିକି ଯାଆନ୍ତୁ। ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ସାଙ୍ଗମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.